ଯଦି ପୂଜା କରିବା ସମୟରେ ଆପଣଙ୍କୁ ମିଳେ ଏହି ତିନୋଟି ସଂକେତ, ତ ବୁଝି ଯାଆନ୍ତୁ ଯେ ବହୁତ ଶୀଘ୍ର ଆପଣଙ୍କ ଭାଗ୍ୟ ଚମକିବ ଓ ଭାଗ୍ୟ ବଦଳିବ। ଜାଣିବା ଆଗରୁ ମହାଦେବଙ୍କ ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ନମ୍ବର 1, ଯଦି ପୂଜା କରିବା ସମୟରେ ଦୀପର ଶିଖା ଜୋରରେ ଜଳି ଉଠେ, ତ ବୁଝିଯାଆନ୍ତୁ ଆପଣ ନିଜ ଶ୍ରଦ୍ଧା ଓ ଭକ୍ତିରେ ଭଗବାନଙ୍କୁ ପ୍ରସନ୍ନ କରିଛନ୍ତି। ସେ ନିହାତି ଆପଣଙ୍କ ଦୁଃଖ ଦୂର କରିବେ। ନମ୍ବର 2, ପୂଜା ସମୟରେ ଯଦି ମୂର୍ତ୍ତିରୁ ଫୁଲ କି ମାଳ ଆପଣଙ୍କ ନିକଟରେ ପଡ଼େ, ତ ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ। ନମ୍ବର 3, ପୂଜା କରୁଥିବା ସମୟରେ ଯଦି ପିତା, ଗୁରୁ କି ବ୍ରାହ୍ମଣ ମଧ୍ୟରୁ ଜଣେ ଆପଣଙ୍କ ଘରେ ପ୍ରବେଶ କରନ୍ତି, ତ ଇଏ ମଧ୍ୟ ଏକ ଶୁଭ ସଂକେତ ଅଟେ।